ପକ୍ଷୀଙ୍କ ପାଇଁ ସରକାରଙ୍କ ନାହିଁ ଦରଦ, ରାଜ୍ୟ ସରକାରଙ୍କ ପାଇଁ ଅଲୋଡ଼ା ପ୍ରାଣୀଧନ। ଗୋଟିଏ ସ୍ୱାସ୍ଥ୍ୟ ଗୋଟିଏ ଯୋଜନା ଦାବିରେ 30 ଦିନରେ ପହଞ୍ଚିଲା ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚାରିଦଫା ନ୍ୟାର୍ଯ୍ୟ ଦାବିରେ ସମଗ୍ର ରାଜ୍ୟରେ ସାମୂହିକ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ, ଯେଉଁଥିପାଇଁ ରାଜ୍ୟରେ ଠପ୍ ହୋଇଯାଇଛି ପଶୁ ଚିକିତ୍ସା। ଏକ ମାସ ଧରି ପ୍ରତିବାଦ କରିବା ସତ୍ତ୍ୱେ ଦାବି ପୂରଣ କରୁନାହାନ୍ତି ରାଜ୍ୟ ସରକାର। କେତେଟା ମେମୋରାଣ୍ଡମ ଦେବୁ ଡାଇରେକ୍ଟରଙ୍କ ଉଦ୍ଦେଶ୍ୟରେ, ସରକାରଙ୍କ ଉଦ୍ଦେଶ୍ୟରେ, ତା ସହିତ ସହିତ ଆମେ ଯାହା ସରକାରଙ୍କ ଆମର ଡିମାଣ୍ଡ ଅଛି, ଯାହା ଆମେ କହିଥିଲୁ ବିଗତ ଦିନରେ, ଗତ 12 ତାରିଖ ଦିନ ଚିଫ୍ ଏଡଭାଇଜର ଅଫ୍ ଚିଫ୍ ମିନିଷ୍ଟର ଅଫ୍ ଅଫିସ୍ ତାଙ୍କ ସହିତ ଆଲୋଚନା ହୋଇଥିଲା ଆମର, କିନ୍ତୁ ସିଏ ଡିମାଣ୍ଡକୁ ପୂରଣ କରିବାରେ ଅମଙ୍ଗ ପ୍ରକାଶ କଲେ, ଯାହାଦ୍ୱାରା କି ଆମେ ଆଲୋଚନାଟା ସଫଳ ହେଲା ନାହିଁ। ସିଏ ମାନେ ଆମେ ଦୀର୍ଘ ଏତେ ଦିନ ହେଲା ବସିଲା ପରେ ଆମ ନିଜ ଦାବି ଯଦି ପୂରଣ ନ ହେବ, ଆଉ ସିଏ ଆମକୁ ରିକ୍ୱେଷ୍ଟ କଲେ କଲ୍ ଅପ୍ କରିବା ପାଇଁ, ସେଇଟା କେବେ ସମ୍ଭବ ନୁହଁ। ଆଜି ତ ଆମେ ନିଷ୍ପତ୍ତି ନେଇନୁ, କିନ୍ତୁ ଆଜି ଫୁଲ୍ ଡେ ଆମେ ଧାରଣାରେ ରହିବୁ, କାହିଁକି ନା ଆମର 30 ଜିଲ୍ଲାରୁ, ଓଡ଼ିଶା ସାରା 30 ଜିଲ୍ଲାରୁ ସବୁ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣାଟା ଦେଇକି ସରକାରଙ୍କୁ ଆମର ଯେଉଁ ଡିମାଣ୍ଡ ଅଛି ସେ ବିଷୟରେ ଅବଗତ ପୁଣି ଥରେ ଆମେ କରିବା ପାଇଁ ଚାହୁଁଛୁ। ପ୍ରାଣୀ ଚିକିତ୍ସା ସେବାରେ ବ୍ୟାପକ ରୂପାନ୍ତରଣ, 24 ଘଣ୍ଟିଆ ସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀଙ୍କ ସ୍ଥାନାନ୍ତର ବ୍ୟବସ୍ଥା, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା, କେନ୍ଦ୍ର ସରକାରଙ୍କ ପରି ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କୁ ପଦୋନ୍ନତି, କେନ୍ଦ୍ର ସରକାରଙ୍କ ହାରରେ NPA ପ୍ରଦାନ, ପ୍ରାଣୀ ଗଣନା ଅନୁଯାୟୀ ଡାକ୍ତର ନିଯୁକ୍ତି ଓ କ୍ୟାଡର ପୁନର୍ଗଠନ ଭଳି ଦାବି କରିଛନ୍ତି ପ୍ରାଣୀ ଚିକିତ୍ସକ। ରାଜ୍ୟ ସରକାର ଏସବୁ ଦାବି ପୂରଣ ନକରି କେବଳ ମୌଖିକ ଆକାରରେ ଆନ୍ଦୋଳନରୁ ଓହରିବା ପାଇଁ କହିଛନ୍ତି, ଯାହାକୁ ଆହୁରି ବିରୋଧ କରି ସମଗ୍ର ରାଜ୍ୟରେ ଏବେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ତୀବ୍ରତର ହୋଇଛି। ସେପଟେ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ହଟହଟ ହେଉଛନ୍ତି ପଶୁପ୍ରେମୀ। କୁକୁର ସାର୍ 2 ଦିନ ହେଲାଣି ଖାଇବା ପିଇବା କରୁନାହିଁ, ଠିକ୍ସେ ଟିକେ ବାନ୍ତି କରୁଛି, ସେଇପାଇଁ ଆସିଥିଲି। ଆଉ ଏମିତି ଚାଲିଛି ତ କିଛି ଟ୍ରିଟମେଣ୍ଟ ଠିକ୍ସେ ହେଉନାହିଁ, ଅବିକା 2 ଦିନ ହେଲାଣି ତ ସବୁଆଡ଼େ ଗଲେ ସବୁଆଡ଼େ ବନ୍ଦ ଅବିକା ଅଛି। ତାପରେ 10 ଟଙ୍କା ଦେଇ ସମସ୍ତେ ସବୁବେଳେ ଯେତେବେଳେ ଯାଉ 10 ଟଙ୍କା ଦେଇ ଚିକିତ୍ସା କରିବାକୁ ପଡ଼ୁଛି, ନହେଲେ ନାହିଁ ଅଲଗା କରୁନାହାନ୍ତି। ଆଉ ଲାବ୍ରେଟରୀ ଫାବ୍ରେଟରୀ ଏମିତି ଯାହା ରଖୁଛନ୍ତି ଯିଏ ସବୁ ଖର୍ଚ୍ଚ କରୁଛନ୍ତି, ଷ୍ଟ୍ରିଟ୍ ଡଗ୍ ପାଇଁ କିଛି ଆଭେଲେବଲ୍ ରହୁନାହିଁ, ମେଡିସିନ୍ ଫେଡିସିନ୍ କିଛି ରହୁନାହିଁ, ଆଉ ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଏପଟକୁ ଯାଏ ସେଠିକି ଯାଏ, ଏମିତି ବହୁତ କରିବାକୁ ପଡ଼ୁଛି। ଆମେ ବି ଗୋଟେ କୁକୁର ରଖିଲୁ ଡଗର ପ୍ୟାନ୍, ତାକୁ ପାର୍ବ ହେଲା, ଆମେ ଫାର୍ଷ୍ଟ ଫାର୍ଷ୍ଟ ରଖିଲେ ଆମେ ଜାଣିପାରିଲୁନୁ, ପାର୍ବ ହେଲା ପରେ ତାକୁ ହାଉଲା ହେଲେ ବ୍ଲଡ଼ ବାନ୍ତି ହେଲା, ବ୍ଲଡ଼ ବାନ୍ତି ହେବା ପରେ ପରେ ହାଉଲା ହେଲେ ସେ ତାର କୋମାକୁ ଚାଲିଗଲା। ଟ୍ରିଟମେଣ୍ଟ ଆମେ ଏତେ ଠିକ୍ସେ କରିପାରିଲୁନୁ, ତାପରେ ହାଉଲାଲ ଟ୍ରିଟମେଣ୍ଟ କଲା 70,000 ଟଙ୍କା ପଳେଇଲା, ତା ପଛରେ ସାଲାଇନ୍ ଡେଲି ଇଞ୍ଜେକ୍ସନ ଗୋଟେ ଗୋଟେ 5,000 ଟଙ୍କା ପଡ଼ିବ। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ ଅର୍ଗସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।